ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁରୁବାର ଦିନ ମାଝଣା ଓ ଏକାନ୍ତ ନୀତି ସମ୍ପନ୍ନ ହୋଇଛି। ସେହିଦିନ ସକାଳ ଧୂପ ସରିଥିଲା ଗୋଟାଏ 20 ମିନିଟ୍ରେ। ଏହାପରେ ମହାପ୍ରଭୁଙ୍କ ମାଝଣା ନୀତି ଅନୁଷ୍ଠିତ ହୋଇଥିଲା। ଅପରାହ୍ନ ଗୋଟାଏ 45 ମିନିଟ୍ରେ ଭିତରକୁ ଦିଅଁ ବିଜେ ହୋଇଥିଲେ। ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀ ଏବଂ ଦକ୍ଷିଣ ଘରୁ ଶ୍ରୀ ମଦନ ମୋହନ ମାଝଣା ମଣ୍ଡପରେ ବିଜେ ହୋଇଥିଲେ। ଦେବାଦେବୀଙ୍କୁ ମାଝଣା ସହ କର୍ପୂର ଆଳତୀ ଓ ବନ୍ଦାପନା କରାଯାଇଥିଲା। ଅନ୍ୟାନ୍ୟ ନୀତି ପରେ ସନ୍ଧ୍ୟା ଧୂପ ସରିଥିଲା। ଏହାପରେ ଶ୍ରୀ ମଦନ ମୋହନ ଓ ମା ଲକ୍ଷ୍ମୀ ଆଜ୍ଞାମାଳ ପାଇ ମହାଲକ୍ଷ୍ମୀଙ୍କ ଜଗମୋହନରେ ବିଜେ ହୋଇଥିଲେ। ସେଠାରେ ପ୍ରସାଦ ଲାଗି କରିବା ପରେ ପୂଜା ପଣ୍ଡା ପୂଜା ଅର୍ଚ୍ଚନା କରିଥିଲେ। କର୍ପୂର ଓ ବଳିତାଳତୀ ବନ୍ଦାପନା ହୋଇ ନୀତି ସମ୍ପନ୍ନ ହୋଇଥିଲା।